ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ସାରା ରାଜ୍ୟ କମ୍ପୁଛି ବିରୋଧୀମାନେ ପ୍ରତ୍ୟେକ ଦିନ ଘେରୁଛନ୍ତି ସରକାରଙ୍କୁ କେତେବେଳେ କେଉଁ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ପକଉଛନ୍ତି ଆଉ କେଉଁ ମନ୍ତ୍ରୀଙ୍କୁ ନେଇ ତାଲା ମଧ୍ୟ ପକାଇ ଦେଉଛନ୍ତି କିନ୍ତୁ ଏସବୁର କିଛି ଫରକ ପଡ଼ୁନି ସରକାରଙ୍କ ଉପରେ ଅଣ୍ଡାମାଡ଼ କେତେଦିନ କରିବେ ବିରୋଧୀ ଅଣ୍ଡା ବି ସରିଯିବ ତା ସହିତ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନ କହି ବିରୋଧୀମାନେ ବର୍ତ୍ତମାନ ସରକାରକୁ ଘେରୁଛନ୍ତି ସରକାରଙ୍କର ଏଥିରେ କୌଣସି ବି କିଛି ଫାଇଦା ହିଁ ହେବ ନାହିଁ ଯାହା ବର୍ତ୍ତମାନ ସମାଲୋଚନା କରାଯାଉଛି କାରଣ ଆ ପୂର୍ବରୁ ମଧ୍ୟ ଯେଉଁ କେସ୍ ହୋଇଛି ରାଜ୍ୟରେ ଯେଉଁ ପରି କେସ୍ ହେଉ ପିପିଲି ଘଟଣା ହେଉ କି ମାହାଙ୍ଗା ହେଉ କି ନୟାଗଡ଼ ମାମଲା ହେଉ ଏମିତିରେ କିଛି ଫଳ ପଡ଼ିନାହିଁ ବା କିଛି ବି ଇଫେକ୍ଟ ସରକାରଙ୍କ ଉପରେ ପଡ଼ିନାହିଁ ଯେତିକି ଭୋଟ ସେ ପାଇବା କଥା ପାଇଛନ୍ତି ଆଉ ଏବେ ରହିଛି ମମିତା ପ୍ରସଙ୍ଗ মমিতা মমি মমিতা প্রসঙ্গে রাজনৈতিক বিশ্লেষণ বিশ্বাস যে মমিতা হত্যা প্রসঙ্গে গুরুত্ব হুয়ে তো মুখ্যমন্ত্রী নবীন পট্টনাক নিজে জাঁ না কিংবা বুঝিবি পু না যেহেতু সে ভালো ওড়িয়া জাঁপারাই কিংবা বুঝিমধ্য জাতীয় গণমাধ্যমে মমিতা খবর বিশেষ প্রতিফলিত হয়ে না সেই হুয়ে নবীন বাবু খবর গুরুত্ব হি জাহাঁতি ତ ନବୀନ ବାବୁ ଜାଣିଛନ୍ତି ଯେଉଁମାନେ ମମିତା ପ୍ରସଙ୍ଗରେ ହୁଆଲା କରୁଛନ୍ତି ବିରୋଧୀ ପ୍ରଦର୍ଶନ କରୁଛନ୍ତି ଗଣମାଧ୍ୟମରେ କଟାକ୍ଷ କରୁଛନ୍ତି ସୋସିଆଲ ମିଡ଼ିଆରେ ଟ୍ରୋଲ୍ ମଧ୍ୟ କରୁଛନ୍ତି ସେମାନେ କେବେବି ଭୋଟ ଦିଅନ୍ତି ନାହିଁ କିମ୍ବା ସଂଖ୍ୟା ଦୃଷ୍ଟିରୁ ସେମାନଙ୍କର ସମେତ ଅଧିକ ନୁହନ୍ତି ତେଣୁ ଏମାନଙ୍କୁ ହ୍ୟାଗ୍ ନ କଲେ କିଛି ବି ଅସୁବିଧା ନାହିଁ ତେଣୁ ଯିଏ ଯାହା କହୁଛି କହୁ ଆମର ଢୋପରି ପରିସ୍ଥିତି